ହ୍ୟାଲୋ ସାଙ୍ଗମାନେ, ମୁଁ ଟ୍ୱିଙ୍କିଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ପଇଡ଼ ପାଣି ବା ନଡ଼ିଆ ପାଣିର ତିନୋଟି ମୁଖ୍ୟ ଉପକାରିତା ବିଷୟରେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ଗରମ ଦିନେ ସାଧାରଣତଃ ଆମର ଡ୍ରିଙ୍କ ହିସାବରେ ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସକୁ ଆମେ ଆପଣାଇଥାଉ, ଯେଉଁଥିରେ କି ବହୁତ ସାରା ପ୍ରିଜରଭେଟିଭ୍ ଆଉ କେମିକାଲ ମିଶିଥାଏ, ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ମୁଁ ସଜେଷ୍ଟ କରିବି କି ଆପଣ ପ୍ରତିଦିନ ଗୋଟିଏ ପଇଡ଼କୁ ହେଲ୍ଦି ଡ୍ରିଙ୍କ ହିସାବରେ ନିହାତି ନେବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରଥମ ଉପକାରିତା। ପ୍ରଥମତଃ, ଗୋଟିଏ ପଇଡ଼ରେ ପ୍ରାୟତଃ 200ରୁ 250 ଏମ୍ ଏଲ୍ ପାଣି ରହିଥାଏ। ଏହି ପାଣିରେ ସୋଡ଼ିୟମ୍, ପୋଟାସିୟମ୍, ମାଙ୍ଗାନିଜ୍, କ୍ୟାଲସିୟମ୍ ସହିତ ପ୍ରୋଟିନ୍ ଓ ଫାଇବର ମଧ୍ୟ ରହିଥାଏ, ଯାହା ଆମ ଶରୀରର ଜଳୀୟ ଅଂଶର ମାତ୍ରାକୁ ଠିକ୍ କରିବା ସହିତ ଆମ ସ୍କିନ୍କୁ ମଧ୍ୟ ହାଇଡ୍ରେଟ୍ ରଖିଥାଏ। ଦ୍ୱିତୀୟରେ, ପଇଡ଼ ପାଣିରେ କମ୍ କ୍ୟାଲୋରି ଥିବା କାରଣରୁ ଏହା ଆମର ଓଜନ କମାଇବାରେ ସାହାଯ୍ୟ କରିଥାଏ। ତୃତୀୟଟି ହେଉଛି, ପଇଡ଼ ପାଣିରେ ପ୍ରଚୁର ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ସ ରହିଛି, ଯାହା ଶରୀରକୁ ତୁରନ୍ତ ଏନର୍ଜି ଦେବାରେ ସାହାଯ୍ୟ କରିଥାଏ ଓ ଶରୀରକୁ ଥକା କମଜୋରରୁ ରକ୍ଷା କରିଥାଏ। ତେଣୁ ସାଙ୍ଗମାନେ, ପ୍ରତିଦିନ ଆପଣ ପଇଡ଼ର ପାଣିକୁ ଆପଣଙ୍କ ଡେଲି ଡାଏଟ୍ରେ ନିହାତି ନିଅନ୍ତୁ ଆଉ ଶରୀରକୁ ବିଲକୁଲ ହେଲ୍ଦି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି କିଛି ନୂଆ ଟିପ୍ସ ସହିତ। ରହୁଛି, ନମସ୍କାର।